ପରୀକ୍ଷା ଦବାକୁ ଯାଉଛି ପୁରା ଠାକୁର ଘରେ କଳସ ଆଉ ତାର ଦୀପ ଲାଗିଛି ଲାଗିଛି ନା ନାହିଁ ପରୀକ୍ଷା ଭଲ ହେଇଛି ଦେଖନ୍ତୁ ସେମାନେ ମାଟ୍ରିକ ପରୀକ୍ଷା ଦେଲେ ମତେ ଲାଗୁଛି ଶିବଙ୍କ ଲିଙ୍ଗ ଆଣି ଘରେ ବୋଧେ ଲଗେଇବେ ମାମୁନ ଦିଦି ବସି ତାକୁ ପଢଉଛି ବସି ପାଠ ପଢୁଛି କାଲି କଣ ପରୀକ୍ଷା ଅଛି ଲାଙ୍ଗୁଏଜ ଆସରେ ଏବେ ଗୋଳା ହେଇକି ଥୁଆ ହେଇଗଲ ଏବେ ପୁରା ଘଣ୍ଟାଏ ପର୍ଯ୍ୟନ୍ତ ଲେମନ ବସିଛି ଚିକେନ ତାର ଆସିଲା କଲିଜ ଆଉ ଚିକେନ ହେଇ ଆସିଲାଣି ଏବେ ମାମା ବାହାର କରୁଛନ୍ତି ବାହାର କରୁଛି ହେଇଗଲ ଚିକେନ ପକୋଡା ଛଣା ହେଇଗଲ ଚିଲି ଚିକେନ ପ୍ରସ୍ତୁତି ହେଇଗଲ ଜ୍ୱର ପୁରା ଅସନା ହେଇ ପଡିଥିଲା ସଜଡା ସଜଡି ପୁରା ହେଇଗଲା ମାନେ ମୁଁ ହେଲେ ପ୍ରିୟାଂଶୁ ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ତ ନୂଆ ବ୍ଲଗ୍ରେ ଫାର୍ଷ୍ଟ ହେଲା ଆପଣମାନଙ୍କୁ ୱେଲକମ୍ ଆଜି ଗୋଟେ ସ୍ପେଶିଆଲ ଡିଶ୍ ହେବାକୁ ଯାଉଛି ଯୋଉଟା ହେଲା ସ୍ପେଶିଆଲ ସବୁ ଚିଲି ଚିକେନ୍ ହେବାକୁ ଯାଉଛି ଖାଲି ବ୍ଲଗ୍ରେ ଖାଲି ଏତିକି ଟ୍ୱିଷ୍ଟ ଅଛି କି ସେ ଯୋଉ ଚିଲି ଚିକେନ୍ଟା ହବ ସେଟା ରୁଟିରେ ଆକ୍ଚୁଆଲି ଭଲ ଲାଗେ ସମସ୍ତେ ଜାଣିଛନ୍ତି କାହିଁକିନା ଆଜି ସକାଳେ ଚିଲି ଚିକେନ୍ଟା ହବ କାହିଁକି ନା ଭାଇର ଏକ୍ଜାମ୍ ଚାଲିଛି ମାମା ତାକୁ ରାତିରେ ପଢ଼ଉଛନ୍ତି ତ ମାମା କହିଲେ ମୁଁ ଟାଇମ୍ ଦେଇପାରିବିନି ମୁଁ କହିଲି ହଉ ଠିକ୍ ଅଛି ସେଥିରେ କ'ଣ ଅଛି ସକାଳେ ହିଁ କରିଦେବା ଚିଲି ଚିକେନ୍ କାହିଁକିନା ଆମର ତ ୱିକ୍ରେ ଦୁଇଟା ବ୍ଲଗ୍ ଯେମିତି ହେଲେ ବି ପଡ଼ିବ ତ ତାର ଏକ୍ଜାମ୍ ସରୁ ସରୁ ଆର ସଣ୍ଡେ ହେଇଯିବ ତ ଏବେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ତ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ ମୋ ରୁମ୍ ଦେଖନ୍ତୁ କେମିତି ଅସନା ହେଇକି ସବୁ ପଡ଼ିଛି ଏପଟେ ସବୁ କାମ ଚାଲିଛି କାଲି ସବୁ ସରିଯାଇଥାନ୍ତା ହେଲେ ସେ ଅଙ୍କଲ୍ ଆସିପାରିଲେନି ତ ଆଜି ସବୁ ଅଧା ଅଧା ଚା ସରିବ ଏଡିଟିଂ ସରିଲା ପରେ ସବୁ ସଜଡ଼ା ସଜୁଡ଼ି ଆଗ କରିବି ଆଉ ଏବେ ଚାଲନ୍ତୁ ଉପରୁ ଯିବା ମାମା କଣ ବସି କରୁଛନ୍ତି ନା ଭାଇ ତ ପଳେଇଲାଣି କଲେଜ ସ୍କୁଲ ପଳେଇଲାଣି ତାର ଆଜି ପରୀକ୍ଷା ଅଛି ସକାଳ ତାର 7ଟାରେ ଥିଲା ପଳେଇଲାଣି ସେ ଆସୁ ଆସୁ 9:30 ମାମା କଣ କରୁଛନ୍ତି ଚାଲନ୍ତୁ ଦେଖିବେ ଆଉ ତାଙ୍କର ସକାଳ ସକାଳ ଧୁଆ ଧୋଇ ଚାଲିଛି କାଇଁ ଧୋଉଛ କଣ ଏବେ କଳା ଗୁଣ୍ଡ ଉଡୁଥିଲେ ସକାଳ ସକାଳ ଚାଲିଛି ସକାଳ ସକାଳ ପରିବେଶ ଟିକେ ଥଣ୍ଡା ଲାଗୁଛି ଦେଖନ୍ତୁ ତାଙ୍କର ଓଳା ଚାଲିଛି ପୁରା ଥଣ୍ଡା ଲାଗୁଛି ଚାଲନ୍ତୁ ଯିବା ତଳକୁ ତ ଦେଖିଲେ ଆପଣମାନେ ମାମା ଉପରେ ସବୁ କାମ କରୁଛନ୍ତି ତ ଏବେ ଚାଲନ୍ତୁ ଯିବା ଆମେ ବ୍ରସ୍ କରିବା ବ୍ରସ୍ କରି ଯେମିତି ଆଜି ଚାଲି ଇନ୍ସୁଲିନ୍ ନବା କାହିଁକିନା ଆଜି ସବୁ ଜିନିଷ ପୁଣି ଯାଇକି ପୁଣି କିଣିକି ଆଣିବାର ଅଛି ତ ଯାହା ଯାହା ସବୁ ଚିକେନ୍ ପକୋଡ଼ା ଯେତିକି ସବୁ ଜିନିଷ ପଡ଼ିଥିବ ସବୁ ସେଗୁଡ଼ା ପଡ଼ିବ ଆଉ ଯାହା ଟିକେ ଟିକେ ଏକ୍ସଟ୍ରା ଜିନିଷ ସବୁ ପଡ଼ିବ ତ ଆପଣମାନେ ଦେଖନ୍ତୁ ବ୍ଲଗ୍ଟିକୁ ମାମା ତାଙ୍କର ସକାଳୁ ଉଠି ବାସନ ମଜା ଚାଲିଛି ଉପର କାମ ସରି ବାବା ଏଠି ଚା କରିକି ଗଲେ ଆଉ ମାମା ଭାଇର ଛତୁଆ କାଲି କିଣା ହେଇକି ଆସିବ ତାକୁ ସବୁ ଡବାରେ ପୁରଉଛନ୍ତି କଣ ମିକ୍ସ ଛତୁଆ ମିକ୍ସ ଛତୁଆ ଆଉ ଗୋଟେ ଇଏ ବୁଟ ଛତୁଆ ଆସିଛି ଆଉ ସେଠି ମାଛଙ୍କୁ ଖାଇବାକୁ ଦଉଛନ୍ତି ଆଉ ଲେମନ ବି ଗେଲ ହଉଛି ସେ ଖାଲି ଗେଲ ହବାକୁ ଚାହୁଁଛି ନମନ ସ୍କୁଲ ଆସି ପହଞ୍ଚିଲା ଚାଲନ୍ତୁ ଦେଖି ତାକୁ କଣ ଏକ୍ଜାମ କରିକି ଆସି ତାକୁ ପଚାରିବା କାହିଁକିନା ସକାଳୁ କାନ୍ଦୁଥିଲା ଯିବିନି ଯିବିନି ହଉଥିଲା ଆଜି ଯିବିନି ପରୀକ୍ଷା ଦେବାକୁ ଚାଲନ୍ତୁ କୁଆଡେ ଗଲେ ଦେଖି ଆସିଲା ଏକ୍ଜାମ କେମିତି ହେଇଛି ହଁ ସବୁ ପଡ଼ିଥିଲା ହିନ୍ଦୀ ହଁ ଆଉ ତୋର କଳସ ଦୀପ ଲାଗିଛି ଯାଇ ଦେଖିଲେ ଲାଗିଛି ନା ନାହିଁ ଜୋତା ଖୋଲିଛ ଠାକୁର ଘରେ ଜୋତା ଖୋଲିଛି ପରୀକ୍ଷା ଦେବାକୁ ଯାଉଛି ପୁରା ଠାକୁର ଘରେ କଳସ ଆଉ ତାର ଦୀପ ଲାଗିଛି ଲାଗିଛି ନା ନାହିଁ ପରୀକ୍ଷା ଭଲ ହେଇଛି ଦେଖନ୍ତୁ ସେମାନେ ମାଟ୍ରିକ ପରୀକ୍ଷା ଦେଲେ ମତେ ଲାଗୁଛି ଶିବଙ୍କ ଲିଙ୍ଗ ଆଣି ଘରେ ବୋଧେ ଲଗେଇବେ ଏବେ ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିବା କାହିଁକିନା ବ୍ରେକଫାଷ୍ଟ ଆଜି କରିବାକୁ ଟିକେ ଲେଟ୍ ହେଲା କାହିଁକିନା ମୁଁ ତ ଉଠେ 9ଟାରେ ମତେ ତ ଭୋକ ହେଇନଥିଲା ତ ଅବିକା ଟାଇମ ବି କେତେଟା ହେଇଛି ରୁହନ୍ତୁ 10ଟା ବଜେ କ 10 ମିନିଟ ଅଛି ତ ଏବେ ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିବା କଣ ବ୍ରେକଫାଷ୍ଟ ଅଛି ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟ ହେଲା ଛତୁଆ ଆଉ ବିସ୍କୁଟ ଖାଇକି ତା ପୁଣି ଯିବା ଚିକେନ ଫିକେନ ଯାହା ସବୁ ଜିନିଷ ଆସିବାର ସବୁ ନେଇକି ଆସିବା ଏବେ ବ୍ରେକଫାଷ୍ଟ ସବୁ ସରିଲା ଏବେ ଚାଲନ୍ତୁ ଯିବା ସବୁ ଚିକେନ ଚିଲି ଚିକେନ ପାଇଁ ଯାହା ସବୁ ଜିନିଷ ସବୁ ଦରକାର ସେଇଠି ନେଇକି ଆସିବା ତାପରେ ସବୁ ଷ୍ଟାର୍ଟ ହବ ଜିନିଷ ଆସି ପହଞ୍ଚି ଗଲେ ଚିକେନ ଟା ଏଇଠି ଅଛି କାହିଁକିନା ଆଇଁଷଟା ଧରିଛି ଆଉ ସବୁ ଦାଦା ନେଇକି ଆସୁଛନ୍ତି ଆଉ ସବୁ ଯାକ ଆଇଁଷ ହବ ବୋଲି ତ ଅବିକା ଆରମ୍ଭ କରିବା ଆମର ଚିଲି ଚିକେନ ମାମୁନ ଦିଦି ବସି ତାକୁ ପଢଉଛି ବସି ପାଠ ପଢୁଛି କାଲି କଣ ପରୀକ୍ଷା ଅଛି ଲାଙ୍ଗୁଏଜ ଆଜି ଭଲ ହେଇଛି ପରୀକ୍ଷା ସବୁଦିନ ତ ଭଲ ହେଇଛି ଦେଖାଯାଉ କଣ ହଉଛି ପାଠ ପଢା ଚାଲ ଜିରୋ ଆସିବ ଭଲ ପିଲା ତୁ
मामा बस कि पियाज छोड़ चिली चिकेन पे मुझे बस रसुण छोड़ रसना पड़ी और सब जिन आई चिकेन धुआई रेडी अबिका सोरिष तेल पड़ो सोरिष तेल पड़ा खेल पक बस था रसुण पेस्टा पक छेचाई कौन छेचाटा रसुण पेस्ट रसुण अदा पेस्ट तापर से जो पुदीना पत्र लंका पेस्ट पक धनिया पत्र बस दही टा बाहर कर दही टा पड़ो विनेगर टा पकाओ कौन रहा लंका गुंड रहा हाँ हाँ सी पड़ना सी बाहर जाइए पड़ो लंका गुंड टा पक लंका गुंड टा पक हाँ से तापर हाँ यहाँ है कौन चाउल गुंड टा पक सबजा पक सबजा पक बस कॉर्नफ्लावर टा पक कॉर्नफ्लोर टा सब कॉर्नफ्लावर कह फूड कलर टिके ना दि बेस दबन लुण टा पड़ न था लुण टा पक से पकानी अधिक पड़ जाए फूड कलर टिके बस बस था पक बस धनिया और जीरा गुंड पड़ा दीटा कंचा अंडा एथेर पकाबो पकाई गलाई घंटाई छड़ा हम से दीटा कंचा अंडा को फटे पक नमन पाठ भी सरी गले सी भी पल देखु बस पक गोल दबो गोलाई थुआई गल पूरा घंटा पर्यटन छाड़देव पूरा से चिकेन भितर मसला पूरा पशिया पर्यटन तापर छणा हम अबिका चलन देखिए अबिका पियाज कैप्सिकम कटा मामा काटुचन चलन देखिए कैप्सिकम कटा हो मामू दीदी मामा को ट्रेनिंग दूचे एमती काट ट्रेनिंग चलचे कहीं आमर एत सब जिन खिया हुए नहीं सब चिली चिकेन ये फिर तो ये खाली ब्लॉग पे चलचे काम तू खाइबु चिली चिकेन तते दिया तु परीक्षा जीरो रखीचु कहीं दिह कौ जी बा ब्लॉग कर वीडियो बनाऊ मत कह परीक्षा मोर जीरो आसो सब कटा सब जिन पनीर हमारे हमारे लंका सुखला लंका मैं सीझा हो पेस्ट हम आप कह जो कम होते भात गला चलते घंटा हो गला चिकेन पकोड़ा छणा मामा छाणी तो चलते देखिए जाए गाधेबी कहना मामा कहला छाणी दूर तब जी गाधेबू तो जी चलते देखिए छाणी छणा होमन बस चिकेन तार आसा कलेज चर्बी आसा तरह हो बेसर कौन बस जानी ये तार भात भी थुआई से सब जिन थुआई जाइए तेल बसीगल मो चिकेन रेडी मामा भी रेडी गले छणा हे आम तेल गरम हो गला चिकेन पकोड़ा छणा हे मामा छाणु मित्र ना कौन कम मामा छाणु मामा बाहर कर बाहर कर भात चिकेन आसीगला देख कम भात चिकेन खाऊ फेवरेट भात चिकेन देख लग चिकेन पकोड़ा छणा ही गल अबिका तेल पड़ा लंका जो भिजा ही से टेस्ट आगे भजा हम पिठा कर
ଏବେ ଆମର ଲଙ୍କା ପେଷ୍ଟଟା ଯେଉଁ ହେଇଥିଲା ସେଟା ବି ଇଏ ହଉଛି, ଏଟା ପୁରା ମରିକି ପୁରା ପେଷ୍ଟ ଟାଇପ୍ର ପୁରା ହେଇଯିବ, ତାପରେ ଏଟା ବାହାର କରାଯିବ। ଆମ ଏଇ ଲଙ୍କା ଭଜା ହି ବାହାରିଗଲେ ପୁରା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲେ, ରୋଷେଇ ଘର ମାନେ କାଶି କାଶି ପୁରା ବେକାର ହେଇଗଲାଣି। ଯୋଉ ବଟା ହେଇଥିଲା ଲଙ୍କା, ଏବେ ତେଲ ତାତିଲେ ରସୁଣ ପଡ଼ିଲା, ଅବିକା ଲଙ୍କା ଆଉ ଅଦାଟା ପଡ଼ିବ, ପକାଇକି ଭଜା ହବ। ହେଲେ ଆମର ଖାଲି ଚିକେନଟା କ'ଣ ହେଲା, ତାକୁ ଚିକେନ ଇଏ ଚିଲି ଚିକେନ ପାଇଁ କହିଲେ, ହେଲେ ସେ ବହୁତ ବଡ଼ ବଡ଼ ପିସ୍ ଟିକେ କାଟିଦେଲା, ଟିକେ ବଡ଼ ବଡ଼ ହେଇଗଲା, ତ ଆଡ଼ଜଷ୍ଟ କରିଦେବ। ଚାଲିଛି କାମ, ଆପଣ ଯେତେବେଳେ କରିବେ ଟିକେ ଛୋଟ ପିସ୍ କହିବେ କାଟିବା ପାଇଁ। ଆମର ପିଆଜ ଆଉ କ୍ୟାପ୍ସିକମ୍ ଦୁଇଟା ଯାକ ପଡ଼ିକି ଭଜା ହବ। ପିଆଜ ସେପ୍ କରେ ଟିକେ ଭୁଲଭାଲ ହେଇଛି, ଫାର୍ଷ୍ଟ ଟାଇମ୍ ଟ୍ରାଏରେ ଏମିତି ହେଇଛି, ଆସ୍ତେ ଆସ୍ତେ ହବ। ଅବିକା ଆମର ଯେଉଁ ଲଙ୍କା ପେଷ୍ଟ ହେଇଥିଲା ସେଟା ପଡ଼ିଗଲା, ଏଟା ଭଜା ହେଇଗଲା ପରେ ଟିକେ ଲଙ୍କା ପେଷ୍ଟ ପଡ଼ିଲେ ହାତ କାଇଁ ମାଛ ପୋଡ଼ିବ, ସେଟା ପଡ଼ିଲା। ଆଉ ଏଠି ଭିନେଗାର ଟିକେ ନାକୁ ଅଛି, ସେଇଟା ଭିନେଗାର ଆଗରେ ପଡ଼ିଲା, ତାପରେ ଅବିକା ସୋୟା ସସ୍ ପଡ଼ିବ। ହଁ ଠିକିଆ ବସ୍ ଠିକ ସୋୟା ସସ୍ ପଡ଼ିଲା। ଅବିକା ଆମର ଚିଲି ସସ୍ ସରିଯାଇଥିଲା, ତ ସେଥିପାଇଁ ଦୋକାନରେ ନଥିଲା, ସେଥିପାଇଁ ପାଉଚ୍ ନେଇ ଆସିଥିଲେ ତିନିଟା, ଚିପି ଦିଅ ସବୁ କାଟିଦିଅ ସବୁ ଚିପି ଚିଲି ସସ୍। ଅବିକା ରେଡ୍ ଚିଲି ସସ୍ଟା ଗୋଟେ ଆସିଛି, ସେଟା ଟିକେ ପଡ଼ିବ କଲର୍ ରେଡ୍ ହେବା ପାଇଁ, ଥାଉ ଥାଉ ତ ଠିକ। ଅବିକା ଟମାଟୋ ସସ୍ଟା ପକେଇଦେବ, ଯେତିକି ଦରକାର ପକେଇବ କାହିଁକି ବେଶୀ ମିଠା ହେଇଯିବ। କର୍ଣ୍ଣଫ୍ଲୋର୍ଟା ଗୋଳା ହେଇଛି, ଅବିକା ତା ଦେହରେ ପଡ଼ିବ ପକେଇଦିଅ, ଟିକେ ପାଣି ଆଣିକି ଟିକେ ପାଣି ଆଣିକି ସେଥିରେ ପକେଇଦିଅ। ଆମର ସ୍ପେଶିଆଲ ଚିଲି ଚିକେନ୍ ହେବାକୁ ଯାଉଛି, ଚିକେନ୍ ଗରା ସବୁ ପଡ଼ିଲା, ଚିକେନ୍ ପିସ୍ ବଡ଼ ହେଇଯାଇଛି ମୁଁ ଜାଣିଛି, କମେଣ୍ଟ କରି କହିବା କିଛି ଦରକାର ନାହିଁ। ଆପଣ ଯେତେବେଳେ ଆଣିବେ ଟିକେ ଛୋଟ ଆଣିବେ, ତାକୁ ତ କହିଲି କାଟିବା ପାଇଁ ଚିଲି ଚିକେନ୍ ପାଇଁ, ହେଲେ ସେ ତ ଏମିତି କାଟିଲେ ମୁଁ ଆପଣଙ୍କୁ କରିଦେବି। ଚିଲି ଚିକେନ ପ୍ରସ୍ତୁତି ହେଇଗଲା, ଆମର ପୁରା ହୋମ୍ ଷ୍ଟାଇଲ ଚିଲି ଚିକେନ। ଜେଜେଙ୍କର ଖାଇବା ଆସି ରେଡି ହେଇଗଲା, ଜେଜେ ବସି ଭାବେ ଖାଉଛନ୍ତି, ଇନ୍ସୁଲିନ ନେଇକି ଖାଉଛନ୍ତି। ତାଙ୍କର ଆଜି ହେଇଛି ପନିର ଶାଗ ଭାତ ଆଉ ଛୁଇଁ ଭଜା ଡାଲି। ଆଉ ଭଉଣୀମାନେ ଆମର ଚିଲି ଚିକେନ ହେଇଗଲା, ତ ଏବେ ଯିବା ଗାଧେଇବା, ଗାଧେଇବା ବି ସରିନି, ତ ଜେଜେ ଭାବେ ଖାଉଛନ୍ତି, ତମେ ଗାଧେଇ ପାଧେଇ ଆସିଲେ ତାଙ୍କ ଖାଇବା ବି ସରିଯାଇଥିବ, ତ ଇନ୍ସୁଲିନ ନେଇକି ଆମ ଖାଇବା ଷ୍ଟାର୍ଟ କରିବା। ଆମ ସ୍ପେଶିଆଲ ଚିଲି ଚିକେନ କେମିତି ଲାଗୁଛି ଖାଇକି ଆପଣମାନଙ୍କୁ କହିବି। ଭଉଣୀମାନେ ଗାଧୁଆ ସରିଲେ, ଇନ୍ସୁଲିନ ବି ନିଆ ହେଇଗଲା, ଅବିକା ଯିବା ଆମର ଚିଲି ଚିକେନ ସ୍ପେଶିଆଲ ଚିଲି ଚିକେନ ଖାଇବା ପାଇଁ। ଆଜି ଲଞ୍ଚ ରେଡି, ଭାତ ଚିଲି ଚିକେନ ଶାଗ ଭଜା ଆଉ ଡାଲି, ଆଉ ଏଠି ସବୁ ବସିକି ଖାଉଛନ୍ତି। ନମନ ଖାଉଛି, ତାର ତ ଚିକେନ ହେଲା ଫେଭରେଟ, ସେ ଆଗୁତରା ଖାଇଲାଣି। ବାବା ସେଠି ବସିକି ଖାଉଛନ୍ତି, ମାମା ବସି ଆଳୁ ଚକୁଡ଼ୁଛନ୍ତି, ତାଙ୍କୁ ଏଇଟା ଭଲ ଲାଗୁନି ବୋଲି। ଆଉ ଇଏ ଆମର ଏଠି ଭେଜ୍ ଲୋକ ଏଠି ବସିଯାଇଛନ୍ତି, ଗୋଟେ ମଝିରେ ପଳେଇ ଆସିଛନ୍ତି ଡିଅର ଗୋଟେ, ଆଉ ସବୁ ଏଠି ଆଇଁଷ ଓମ୍ନିଭରସ ୟା କ୍ୟାନିଭରସ। ଟିଭି ଚାଲିଛି ଆଉ ଦେଖା ଚାଲିଛି, ଆଡ଼େ ଖିଆ ଚାଲିଛି ଆଉ। କାମ ଯାହା ଟିକେ ଟିକେ ଥିଲା ମୁଁ ସେପଟ ରୁମ୍ରେ ସବୁ କାମ ସାରିଦେଲି, ତ ଆଜି ଶୁଆ ବି ହେଇପାରିଲାନି, ସେପଟ ଘର ଅସନା ହେଇକି ପଡ଼ିଥିଲା, ତ ଏବେ ସବୁ ନମନ ମାମୁନ ଦିଦି ଆଉ ମାମା ବି ଉପରେ ଅଛନ୍ତି, ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଏଇଠି ବସିକି ଇଏ କରୁଛନ୍ତି, ବସି ସାଇକେଲ ଚଲଉଛି, ହେକେ ତଳେ ପକେଇବୁ ପାଗଳ ଫାଗଳ ହେଇଯାଇଛୁ, ବସିଛନ୍ତି କ'ଣ ଦେଖୁଛୁ ତଳେ କ'ଣ ଅଛି, ବସି ସାଇକେଲ ଚଲଉଛି ଆଜି ପର୍ଯ୍ୟନ୍ତ ସାଇକେଲ, ତୁ ବୋଧେ ଟେନ୍ଥ ପର୍ଯ୍ୟନ୍ତ ସେମିତି ପଛପଟେ ଦିଟା ଲଗେଇ ଚଲଉଥିବୁ ସାଇକେଲ, ଆଉ ସାଇକେଲ ପଞ୍ଚର ହେଇଯିବ ତମେ ବସିବ, ଆମେ ପଞ୍ଚର ହେଇଯିବ, ଆମେ ଦେଖ ଟାୟାର ଇଏ ହେଇଗଲାଣି, ଟାୟାର ଇଏ ହେଇଗଲାଣି।
আচার যেটা আপনার দেখাউছে সেটা অবিকা শুকুছিল এটি খোলাই থুই এটা হলো মিক্স আচার এটা কোবি ফোবি যে পড়ি কেইতলা গোটা আপনার মানে দেখাইছিল এটা হলো লেম্বু আচার খোলু নাই সেতি মেডি পরোটা সেকা চলছি সেপটে পরোটা হউছি বড় রুম রে সব কাম চলিছে এটা কলর হউছে মুই বসি করুছি কাম চলছি সব অসনা হেই পড়িছি আজ রাতি ভিতর সজড়া হবো কাম মটর তরকারি হউছে এপটে রুটি চলছি ঘর পুরা অসনা হেই পড়িছিলা সজড়া সজড়ি পুরা হেই গলা মানে আও কিছু মু আপন মানু কইনি মানে উপর আসিকি কেমতি ঘরটা সজড়া হবো মোর সেটা মুন্ডরে ছিল সজড়া হয়ে গেল টিকি শান্তি লাগুছে মো রুমটা রুম ভাই দেখা যাচ্ছে সব কাম সরিলা এবে যা ডিনর করি কেন সমস্ত করে সাইলে কেন সব এর সব লাগি সব সেটিং ফেটিং সব করুলি তো ডেরি হয়ে গেল ইনসুলিন নিয়ে আসুছ এবার চলুন যা ডিনর করিয়া তাপরে ব্লকটি এন্ড করিবা খাইবালা রুটি ছেনা আর মটর আলু তরকারি ফাইনালি আজ ব্লগটি এইটি এন্ড করি আশা করছি আপনার ব্লগটি ভালো লাগতো ব্লগটি টিকে বি ভালো লাগতো জানি লাইক শেয়ার সবসক্রাইব করা জমা বি ভুলবে না কমেন্ট করে নিশ্চয় কবে ব্লগটি কমি দেখলা কেউ পার্টটা ব্লগ্র আপনার বহুত ভালো লাগলা তো আজ এত সি ইন্টারনেট ব্লগ।